ଓଡ଼ିଶାରେ ବନ୍ୟଜନ୍ତୁ ଶିକାରୀଙ୍କୁ ମିଳିବ ନିତ୍ରାହି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନଜରରୁ ଖସିଗଲେ ବି ସେମାନଙ୍କ ପାଦ ଚିହ୍ନକୁ ଶୁଙ୍ଘି ଘଞ୍ଚ ଜଙ୍ଗଲରୁ କାବୁ କରିବେ ସନ୍ଧାନୀ କୁକୁର। ଖାଲି ସେତିକି ନୁହେଁ, ଏହି ତାଲିମପ୍ରାପ୍ତ କୁକୁରଗୁଡ଼ିକ ଜଙ୍ଗଲରେ ଲୁଚା ଯାଇଥିବା ବିସ୍ଫୋରକ ସାମଗ୍ରୀ ସହ ବାଘ ଛାଲ, ହାତୀ ଦାନ୍ତ, ଜଙ୍ଗଲୀ ମାଂସକୁ ଠାବ କରିବେ। ଜଙ୍ଗଲରେ ଫସି ଯାଇଥିବା ଆଘାତପ୍ରାପ୍ତ ବନ୍ୟଜନ୍ତୁକୁ ଉଦ୍ଧାର କାମରେ ଲାଗିବେ। ଏହି ଉଦ୍ଦେଶ୍ୟରେ ବନ ବିଭାଗ ପ୍ରଥମେ 10ଟି ଉଚ୍ଚ ତାଲିମପ୍ରାପ୍ତ କୁକୁର ଆଣିବାକୁ ଯୋଜନା କରିଛି। ପ୍ରଥମ ଦଫାରେ ବାରିପଦା, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ହୀରାକୁଦ ଭଳି 7ଟି ବନଖଣ୍ଡରେ ସନ୍ଧାନୀ କୁକୁର ନିୟୋଜିତ ହେବେ। ଏ ବାବଦରେ ଟେଣ୍ଡର ଡକାଯାଇଛି। ଆସନ୍ତା ଶୀତ ଋତୁ ବେଳକୁ ଜଙ୍ଗଲରେ ଶିକାରୀ ଖୋଜିବେ ସନ୍ଧାନୀ କୁକୁର। ମୁଖ୍ୟ ବନ ସଂରକ୍ଷକ ସୁଶାନ୍ତ ନନ୍ଦ କହିଛନ୍ତି, ବନ୍ୟଜନ୍ତୁ ତସ୍କରମାନେ ବିସ୍ଫୋରକ ସାମଗ୍ରୀ ଖଞ୍ଜୁଛନ୍ତି, ଯାହାକୁ ଖାଇଦେବାରୁ ବିଗତ ଦିନରେ 3ଟି ହାତୀଙ୍କ ଅକାଳ ମୃତ୍ୟୁ ଘଟିଛି। ତେବେ ସନ୍ଧାନୀ କୁକୁର ସହଜରେ ଏହି ବିସ୍ଫୋରକ ଚିହ୍ନଟ କରିପାରିବେ। ଚୟନ ବେଳେ ବେଲଜିଆନ୍ ମାଲିନୋସ୍ କୁକୁରଙ୍କୁ ହିଁ ପ୍ରାଧାନ୍ୟ ଦିଆଯିବ। ଯୋଗ୍ୟ ବିବେଚିତ କୁକୁରଙ୍କୁ ପ୍ରଥମେ 1.5 ମାସ ତାଲିମ ଦିଆଯିବ, ପରେ ସେମାନଙ୍କୁ ଅଭୟାରଣ୍ୟରେ ଛଡ଼ାଯିବ। 6 ମାସ ଯାଏ କୁକୁରଗୁଡ଼ିକର ଶିକାର କରିବାର ଯୋଗ୍ୟତା ମପାଯିବ। ଏଭଳି ସନ୍ଧାନୀ କୁକୁର ନିୟୋଜନ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ପ୍ରତିଟି କୁକୁର କେନେଲ କ୍ଲବ ଅଫ୍ ଇଣ୍ଡିଆ କେସିଆଇ ଦ୍ୱାରା ପଞ୍ଜୀକୃତ ହୋଇଥିବେ। କୁକୁର ବୟସ ବର୍ଷରୁ 1.5 ବର୍ଷ ଭିତରେ ହୋଇଥିବ। କୁକୁର ଦେହରେ ଗୋଟିଏ ମାଇକ୍ରୋଚିପ୍ ଲାଗିବ, ଏହାଦ୍ୱାରା ଘଞ୍ଚ ଜଙ୍ଗଲରୁ କୁକୁରକୁ ସହଜରେ ଖୋଜାଯାଇପାରିବ। ମୁଁ କ୍ରିଷ୍ଣା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।